ସୁପ୍ରଭାତମ୍ ପିଲାମାନେ, ଆଜିର ଗଣିତ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ କ୍ଷେତ୍ରଫଳର ପରିମାଣ ମାପିବାର ଅଭ୍ୟାସ କାର୍ଯ୍ୟ ଆଜି କରିବା। ଦେଖ, ଏକ ନମ୍ବର କ'ଣ ଦେଇଛି, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ କାହାର କ୍ଷେତ୍ରଫଳ ନାହିଁ, ନା ଯେଉଁଗୁଡ଼ିକ ଆବଦ୍ଧ କ୍ଷେତ୍ର ନୁହେଁ? ତାହେଲେ ଦେଖ, ଏଇଠି ଗୋଟିଏ ଆବଦ୍ଧ କ୍ଷେତ୍ର, ତେଣୁ ଏହାର କ୍ଷେତ୍ରଫଳ ବାହାର କରିହେବ। ଇଏ ଗୋଟିଏ ଆବଦ୍ଧ କ୍ଷେତ୍ର କି ନୁହେଁ, କାହିଁକିନା ଏଠି ଖୋଲା ଅଛି, ଏଇଟା ଭରି ନାହିଁ, ତେଣୁ ଏଇଟା ଜଏଣ୍ଟ ହୋଇନାହିଁ, ତେଣୁ ଏଇଟା ଆବଦ୍ଧ କ୍ଷେତ୍ର ନୁହେଁ, ତେଣୁ ଏଟାର କ୍ଷେତ୍ରଫଳ, ଏହାର କ୍ଷେତ୍ରଫଳ ବାହାର କରି ହେବ ନାହିଁ, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବ। ତାପରେ ଦେଖ, ଇଏ ଗୋଟିଏ ମଧ୍ୟ ଆବଦ୍ଧ କ୍ଷେତ୍ର ନୁହେଁ, ତେଣୁ ଏହି ଏହାର କ୍ଷେତ୍ରଫଳ ବାହାର କରି ହେବ ନାହିଁ, ଏହାର କ୍ଷେତ୍ରଫଳ ନାହିଁ, ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ଇଏ ଗୋଟିଏ ଆବଦ୍ଧ କ୍ଷେତ୍ର, ଏହାର କ୍ଷେତ୍ରଫଳ ଆମେ ବାହାର କରିପାରିବା। ଇଏ ଗୋଟିଏ ଆବଦ୍ଧ କ୍ଷେତ୍ର କି ନା, ତେଣୁ ଏହାର କ୍ଷେତ୍ରଫଳ ନାହିଁ। ଇଏ ଗୋଟିଏ ଆବଦ୍ଧ କ୍ଷେତ୍ର, ଇଏ ମଧ୍ୟ ଗୋଟିଏ ଆବଦ୍ଧ କ୍ଷେତ୍ର। ତାହେଲେ 1, 2, 3 ଏଇ ତିନୋଟି କ୍ଷେତ୍ରର କ୍ଷେତ୍ରଫଳ ନାହିଁ, ବୁଝିପାରିଲ? ତାପରେ ଦେଖ, 2 ନମ୍ବର, ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ ଦିଅ। ତାହେଲେ ଦେଖ, କର ଦୁଇଟି ଚିତ୍ର ଅଛି, ସେ ଦୁଇଟି ଚିତ୍ର ମଧ୍ୟରୁ କାହାର ଅଧିକ କ୍ଷେତ୍ରଫଳ, ନା ଯେଉଁ ଚିତ୍ରଟି ଅଧିକ ଜାଗା ମାଡ଼ି ବସିଛି, ତାହେଲେ ଏଇ ଚିତ୍ରଟି ଅଧିକ ଜାଗା ମାଡ଼ି ବସିଛି, ତାହେଲେ ୟା ତୁଳନାରେ ୟାର କ୍ଷେତ୍ରଫଳ ଅଧିକ, ତାହେଲେ ଆମେ ଏଠି ତାକୁ ରଙ୍ଗ କରିବା। ତାପରେ ଦେଖ, ଖରେ ଦୁଇଟି ଚିତ୍ର ଅଛି, ତାହେଲେ କାହାର କ୍ଷେତ୍ରଫଳ ଅଧିକ, ନା ଏଇ ଚିତ୍ରଟି ଅଧିକ ଜାଗା ମାଡ଼ି ବସିଛି, ତେଣୁ ଏହାକୁ ଆମେ ରଙ୍ଗ କରିବା। ତାପରେ ଦେଖ, ଗର ଦୁଇଟି ଚିତ୍ର ମଧ୍ୟରୁ କେଉଁଟି ଅଧିକ ଜାଗା ମାଡ଼ି ପଶିଛି ନାଇଁ ଚିତ୍ରଟି, ତେଣୁ ଏହି ଚିତ୍ରଟିର ବା ଏହି କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ, ଆମେ ତାକୁ ରଙ୍ଗ କରିବା। ହେଲା, ତାପରେ ଦେଖ, ଘ ଏଇ ଚିତ୍ରଟିର କ୍ଷେତ୍ରଫଳ ଅଧିକ, ତେଣୁ ଆମେ ତାକୁ ରଙ୍ଗ କରିବା। ହେଲା, ତାପରେ ଦେଖ, 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଦେଇଛି, କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ରଙ୍ଗ ଦିଅ। ଆମେ କ'ଣ କରୁଥିଲେ, 2 ନମ୍ବରରେ ନା ଅଧିକ କ୍ଷେତ୍ରଫଳ ଥିବା ଚିତ୍ରରେ ରଙ୍ଗ ଦେଉଥିଲେ, ତାହେଲେ ଏଠି ଯେଉଁ ଚିତ୍ରଟି କମ୍ ଜାଗା ମାଡ଼ି ବସିଛି, ତାହେଲେ ଏଇ ଦୁଇଟି ଚିତ୍ର କରେ ଅଛି, ତାହେଲେ କେଉଁ ଚିତ୍ରଟି ଅଧିକ କମ୍ ଜାଗା ମାଡ଼ି ବସିଛି, ନା ଏଇ ଚିତ୍ରଟି ସାନ ଅଛି, ତାହେଲେ ଏହାର କ୍ଷେତ୍ରଫଳ କମ୍, ତେଣୁ ଆକୁ ଆମେ ରଙ୍ଗ କରିବା। ହେଲା, ତାପରେ ଦେଖ, ଖ କେଉଁ ଚିତ୍ରଟି କମ୍ ଜାଗା ମାଡ଼ି ବସିଛି, ବା ତା ଯାହା କାହାର କ୍ଷେତ୍ରଫଳ କମ୍, ନାଇଁ ଚିତ୍ରଟି,
ଆମେ ଏହାକୁ ରଙ୍ଗ କରିବା। ହେଲା, ତାପରେ ଦେଖ ଗରେ ୟାର କ୍ଷେତ୍ରଫଳ କମ୍, ତେଣୁ ଆକୁ ଆମେ ରଙ୍ଗ କରିବା। ତାପରେ ଦେଖ ଘ ଦୁଇଟି ଚିତ୍ର ମଧ୍ୟରେ କେଉଁ ଚିତ୍ରରେ କ୍ଷେତ୍ରଫଳ କମ୍, ନା ଯେଉଁ ଚିତ୍ରଟି କମ୍ ଜାଗା ମାଡ଼ି ବସିଛି, ତାହେଲେ ଏଇ ଚିତ୍ରଟି କୁ ଆମେ ରଙ୍ଗ କରିବା। ହେଲା, ତାପରେ ଦେଖ ଚାରି ନମ୍ବର, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟସ୍ଥାନର ପରିସୀମା ଲେଖ, କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟସ୍ଥାନରେ କ୍ଷେତ୍ରଫଳ ଲେଖ। ଆଚ୍ଛା ଦେଖ କରେ ଲେଖିଲା କ୍ଷେତ୍ର ଚାରିପଟେ ବାଡ଼ ଦେବା, କ୍ଷେତ୍ର ଚାରିପଟେ ବାଡ଼ ଦେବା, ଚାରିପଟେ ବାଡ଼ ଦେବା, ତେଣୁ ତାହାର ଆମେ କ'ଣ ବାହାର କରିବା, ନା ପରିସୀମା ବାହାର କରିବା, ତେଣୁ ଏଠି ଆମେ ଲେଖିବା ପରିସୀମା। ତାପରେ ଦେଖ କାନ୍ଥକୁ ପୁରା ରଙ୍ଗ ଦେବା, ପୁରା ରଙ୍ଗ ଦେବା ମାନେ ପୁରା ଭିତର ଅଂଶଟାକୁ ରଙ୍ଗ ଦେବା, ତାହେଲେ ଏଠି ଆମେ କ'ଣ କରିବା, ନା କ୍ଷେତ୍ରଫଳ ଲେଖିବା, କ୍ଷେତ୍ରଫଳ। ଘର ଚଟାଣରେ ଟାଇଲ ବିଛାଇବା, ପୁରାଟା ଆମେ ବିଛାଇବା, ତେଣୁ ଆମେ କ୍ଷେତ୍ରଫଳ। ବିଲର ସମୁଦାୟ ଜାଗାକୁ ହଳ କରିବା, ତାମାନେ ଆମେ କ'ଣ ବିଲଟିର ଭିତର ଅଂଶକୁ ଆମେ ହଳ କରିବା, ତାହେଲେ ଆମେ ଏଠି କ'ଣ କରିବା, କ୍ଷେତ୍ରଫଳ ବାହାର କରିବା, କ୍ଷେତ୍ରଫଳ। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ତାହେଲେ ତା'ର ଚତୁଃପାର୍ଶ୍ୱଟା, ତାହେଲେ ତା ଚାରିପଟେ ଦୌଡ଼ିବା, ତେଣୁ ଏଠି ଆମେ କ'ଣ ବାହାର କରିବା, ପରିସୀମା। ତାପରେ ଦେଖ କଳାପଟାର ପୃଷ୍ଠକୁ ସଫା କରିବା, ଆମେ ଯେତେବେଳେ କଳାପଟାଟେ ସଫା କରିବା, ତାକୁ ଲେଖା ହେଇଥିବ, ଗୁରୁମା ଗୁରୁଜୀ ପାଠ ପଢ଼ାଉଥିବେ, ଲେଖା ହେଇଛି, ତାକୁ ଆମେ ସଫା କଲାବେଳେ ଆମେ କ'ଣଟା ସଫା କରିବା, ତା ଭିତର ଅଂଶଟା ସଫା କରିବା କଳାପଟାର, ତାହେଲେ ସେଠି ଆମେ କ'ଣ ଲେଖିବା, ନା କ୍ଷେତ୍ରଫଳ, କ୍ଷେତ୍ରଫଳ। ତାପରେ ଦେଖ ଅଫିସ ଘରେ କାର୍ପେଟ ବିଛାଇବା, ଏଠି କ'ଣ ହବ, କ୍ଷେତ୍ରଫଳ, କ୍ଷେତ୍ରଫଳ। ରାସ୍ତାରେ ମରମ ବିଛାଇବା, ଏଠି ମଧ୍ୟ କ'ଣ ହବ, କ୍ଷେତ୍ରଫଳ, ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା, ତାହେଲେ ଆମେ କ'ଣ ଭିତର ଅଂଶଟା କରିବା, ପୁରାଟା କରିବା, ପୁରାଟା କରିବା ମାନେ ଏଠି କ'ଣ, କ୍ଷେତ୍ରଫଳ। ଯେଉଁଠାରେ ଆମେ ଚତୁଃପାର୍ଶ୍ୱଟା କଲେ ସେଠି ଆମେ କ'ଣ କରିବା, ପରିସୀମା ବାହାର କରିବା, ଆଉ ଯେଉଁଠାରେ ପୁରା ଭିତର ଅଂଶଟା ପୁରାଟା କରିବା ସେଠି ଆମେ କ'ଣ କରିବା, କ୍ଷେତ୍ରଫଳ ଲେଖିବା। ତାପରେ ଦେଖ ପାଞ୍ଚ ନମ୍ବର, ପ୍ରତି ଧାଡ଼ିର ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ଉପରେ ଏକ, ଯେଉଁଟିର ତାଠାରୁ କମ୍ ତା ମଧ୍ୟରେ ଦୁଇ, ଏବଂ ଯେଉଁଟି ସବୁଠାରୁ କମ୍ ତା ମଧ୍ୟରେ ତିନି ଲେଖ। ତାହେଲେ ଯେଉଁଟିର କ୍ଷେତ୍ରଫଳ ଅଧିକ ତା ଉପରେ କ'ଣ ଲେଖିବା, ମଧ୍ୟରେ ଏକ ଲେଖିବା। ତାହେଲେ ଯେଉଁ ତିନୋଟି ଚିତ୍ର ଅଛି କରେ, ତିନୋଟି ପତାକା ଚିହ୍ନ ଅଛି, ତାହେଲେ ଯେଉଁ ପତାକାରେ କେଉଁଟିର କ୍ଷେତ୍ରଫଳ ଅଧିକ, ନା ଏଇଟିର ଅଧିକ ଜାଗା ମାଡ଼ି ବସିଛି, ତାହେଲେ ଆମେ ଏଠି ଏକ ଲେଖିବା। ତାପରେ ଦେଖ ଯେଉଁଟିର ତାଠାରୁ କମ୍, ୟାଠାରୁ କମ୍ ଇଏ, ଆମେ ଏଠି ଲେଖିବା ଦୁଇ। ଯେଉଁଟି ସବୁଠାରୁ କମ୍, ଏଠି ଏଇ ଚିତ୍ରଟି ଆମେ ଏଠି ଲେଖିବା ତିନି। ସେଇଭଳି ଖରେ ଦେଖ ତିନୋଟି ଚିତ୍ର ଅଛି, ଯେଉଁଟିର କ୍ଷେତ୍ରଫଳ ଅଧିକ ସବୁଠାରୁ ଅଧିକ କିଏ, ଇଏ, ମଧ୍ୟମ ଚିତ୍ରଟି ଆମେ ଏଠି ଏକ ଲେଖିବା, ତାପରେ ଟିକିଏ କମ୍ ଏଇଟା, ତାପରେ ତିନି। ହେଲା,
ତିନୋଟି ଚିତ୍ର ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ ନା ୟାର? ଆମେ ଏଠି ଏକ ଲେଖିବା, ତାପରେ ଦୁଇ, ତାପରେ ତିନି, ଯେଉଁଟି ଅଧିକ କ୍ଷେତ୍ରଫଳ ନା ଏଠି ମଧ୍ୟ, ଏଠି ଏକ, ଏଠି ଦୁଇ, ଏଠି ତିନି। ତାପରେ ଦେଖ ଏଇ ଚିତ୍ର ତିନୋଟି ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ ନା ଏହା? ପ୍ରଥମଟି, ଦ୍ୱିତୀୟଟି, ଏଇଟା ତୃତୀୟଟି, ହେଲା। ଏଇଭଳି ଭାବରେ ତୁମ ବହିରେ ଅଭ୍ୟାସ କାର୍ଯ୍ୟଟିକୁ କରିବ। ତାପରେ ଦେଖ ତଳ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ। ଯେଉଁ ଚିତ୍ରଟି ଅଛି ୟାଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ରଟି ଆମେ ଆଙ୍କିବା, ହେଲା। ଦେଖ ଏ ଯେଉଁ ଚିତ୍ରଟି ଅଛି କରେ ତା ଭଳିଆ, ତାଠାରୁ ଅଧିକ କ୍ଷେତ୍ରଫଳ, ତେଣୁ ତାଠାରୁ ବଡ଼ ହେବ। ହେଲା, ଏଇଭଳି ତୁମ ବହିରେ ତୁମେ ମଧ୍ୟ କରିବ। ଦେଖ ୟାଠାରୁ ମଧ୍ୟ ବଡ଼ ହେବ। ଏଇଟା ହେଲାନି, ଆକୃତିର ଚିତ୍ର। ଓ ସାତ ନମ୍ବର ଦେଖ, ତଳ ଚିତ୍ର ଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଆଙ୍କ ଓ ରଙ୍ଗ ଦିଅ। ଏଠି ମଧ୍ୟ ଅଛି ତଳ ଚିତ୍ର ଠାରୁ କମ୍, ଦେଖ ଏଠି ଗୋଟେ ଚିତ୍ର ଅଛି ତାଠାରୁ କମ୍ ର ଆମେ ଗୋଟିଏ ଚିତ୍ର ତୁମେମାନେ ଆଙ୍କିବ। ଯେମିତି ଅଧିକ ହେଲା ଛଅ ନମ୍ବରରେ, ସେମିତି ତାଠାରୁ ସାନ ଏଠି ତୁମେ ଚିତ୍ରଟିଏ ଆଙ୍କିବ ଏବଂ ସେଥିରେ ରଙ୍ଗ ଦେବ। ଏଇଭଳି ଭାବରେ ତୁମେ ସାତ ନମ୍ବରଟିକୁ ନିଜେ କରିବ, ବୁଝିପାରିଲ? ଧନ୍ୟବାଦ।